ଗମ୍ଭୀରଙ୍କ ବଡ଼ ବୟାନ, କେବଳ ରେକର୍ଡ କଲେ ହେବ ନାହିଁ, ଦଳ ପାଇଁ ରନ୍ ଦରକାର, ରେକର୍ଡ ନୁହେଁ। ଟି-20 ବିଶ୍ୱକପ୍ର ମହାସମର ଆରମ୍ଭ ହୋଇସାରିଛି। ଭାରତ ଦଳ ମଧ୍ୟ ଅଭ୍ୟାସ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ତାରି ମାଟିରେ ତାକୁ ପରାସ୍ତ କରିଛି। ଡେଥ୍ ଓଭର ସମସ୍ୟା ମଧ୍ୟ ଭାରତକୁ ଖୁସି ଦେଇଛି। ମହମ୍ମଦ ସାମି ଏବଂ ହର୍ଷଲ ପଟେଲ ଡେଥ୍ ଓଭରରେ ଭଲ ପ୍ରଦର୍ଶନ କରିଛନ୍ତି। ଏହି ସମସ୍ତ କଥା ମଧ୍ୟରେ ଭାରତର ପୂର୍ବ କ୍ରିକେଟର ଗୌତମ ଗମ୍ଭୀରଙ୍କର ବୟାନ ସାମ୍ନାକୁ ଆସିଛି। ଗମ୍ଭୀର ବିରାଟଙ୍କୁ କହିଛନ୍ତି, କେବଳ ରେକର୍ଡ ପ୍ରତିଷ୍ଠା କଲେ ହେବ ନାହିଁ, ଦଳକୁ ମିଡିଲ୍ ଅର୍ଡରରେ ମଜବୁତ କରାଇବା ଦରକାର। 40ରୁ 50 ରନ୍ ସଂଗ୍ରହ କରି ଦଳକୁ ବିଜୟୀ କରିବା ଦିଗରେ ଆଗେଇ ନେବା ଦରକାର। ରେକର୍ଡ କଲେ କେବଳ ନିଜର ପ୍ରତିଷ୍ଠା ହୋଇଥାଏ। ଗୋଟିଏ ସିଜନରେ 500ରୁ 600 ରନ୍ କରିବ ଏବଂ ସେହି ରେକର୍ଡରେ ଦଳ ମ୍ୟାଚ୍ ହାରିଯିବ, ସେଥିରେ ନିଜର ରେକର୍ଡ ହେବ, ଦଳର ନୁହେଁ। ଅକ୍ଟୋବର 23ରେ ୱାର୍ଲଡ କପ୍ର ବଡ଼ ମ୍ୟାଚ୍ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ। କିନ୍ତୁ ଫ୍ୟାନ୍ସମାନଙ୍କ ନଜର ବିରାଟ କୋହଲିଙ୍କ ଉପରେ ରହିବ। ଏସିଆ କପ୍ରେ ବିରାଟ ତାଙ୍କର ଫର୍ମକୁ ଫେରି ପାଇଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ରେ ବିରାଟ କୋହଲି କେତେ ରନ୍ ସଂଗ୍ରହ କରିବେ, ତାହା କମେଣ୍ଟରେ ଜଣାନ୍ତୁ।